ଦୁଇଜଣ ଝିଅ ଦୁହେଁ ଦୁହିଁଙ୍କର ବହୁତ ଭଲ ସାଙ୍ଗ ଥିଲେ। ସୁଖ ଦୁଃଖ ସବୁ ସମୟରେ ଦୁହେଁ ସାଥିରେ ରହି ଆସୁଥିଲେ। ସେ ଦୁଇଜଣ ଯାକ ଝିଅ କଲ୍ ଗାର୍ଲର କାମ କରୁଥିଲେ। ଯେବେ ତାଙ୍କମାନଙ୍କୁ ଯେଉଁଠିକି ବି ଡାକରା ଆସୁଥିଲା, ସେମାନେ ସେହି ସବୁ ସ୍ଥାନମାନଙ୍କୁ ଯାଇ ଗ୍ରାହକମାନଙ୍କୁ ଖୁସି ଦେଉଥିଲେ। ଦିନେ ଗୋଟିଏ ଝିଅକୁ ଡାକାଯାଏ, କାରଣ ସେ ସବୁବେଳେ ସେଇ ଗ୍ରାହକ ପାଖକୁ ହିଁ ଯାଉଥାଏ। କିନ୍ତୁ ସେଦିନ ତାର ଦେହ ଖରାପ ଥିଲା। ସେ ନିଜ ସାଥୀଙ୍କୁ କହୁଛି, ଆଜି ମୁଁ ମୋର ଗ୍ରାହକ ପାଖକୁ ଯାଇପାରିବି ନାହିଁ, ତେଣୁ ମୋ ଜାଗାରେ ସେଠାକୁ ତୁମକୁ ଯିବାକୁ ପଡ଼ିବ। ତୁମେ ସେଠାକୁ ଯିବ ଆଉ ଭଲ ରୂପରେ ତାର ସେବା କରିବ, ଆଉ ଯେମିତି ପରେ କିଛି ବି ଅଭିଯୋଗ ନ ଆସିବ ଯେପରି। କଥା ଯେତେବେଳେ ନିଜ ପ୍ରିୟ ବନ୍ଧୁର ଥିଲା, ତେଣୁ ତା ସାଙ୍ଗ ଏ କଥାକୁ ବେଶ ଗମ୍ଭୀରତାର ସହ ନିଏ ଏବଂ ସେଠାକୁ ଯାଏ। ସେଠାକୁ ଯାଇ ଭଲ ସେବା କରୁଛି ଏବଂ ୟା ବଦଳରେ ତାକୁ ବହୁତ ଭଲ ଟଙ୍କା ମଧ୍ୟ ମିଳୁଛି। ତାକୁ ଏସବୁରୁ ବିଲକୁଲ ଚିନ୍ତା ନଥିଲା ଯେ ଯେଉଁ କଲ୍ରେ ସେ ଆସିଛି ସେଇଟା ତା ସାଙ୍ଗର ଗରାଖ ଥିଲା। ସେ ଦେଖିଲା ତାକୁ ବାସ୍ ବହୁତ ଅଧିକ ଟଙ୍କା ମିଳୁଛି। ଏହାପରେ ସେ ଗରାଖର ଏପରି ସେବା କରୁଛି ଯାହାଦ୍ୱାରା ଆଗକୁ ନିଜ ସାଙ୍ଗର ହିଁ ମୂଳ ହଟାଇ ଦେଉଛି। ଯେତେବେଳେ ନିଜ ସାଙ୍ଗକୁ ଏଇ ଗରାଖ ପାଖରୁ ଆଉଟ୍ କରିଦେଉଛି, ସେତେବେଳେ ଏ ଦୁହିଁଙ୍କର ମଧ୍ୟରେ ଏ କଥାକୁ ନେଇ ପାଟିତୁଣ୍ଡ ହେଉଛି। ଏପରି ଦୁହେଁ ଝଗଡ଼ା କରୁଛନ୍ତି। ଯେଉଁ ସାଙ୍ଗ ଦିନେ ପରସ୍ପର ଜୀବନ ଦେବାକୁ ପ୍ରସ୍ତୁତ ଥିଲେ, ଦୁହେଁ ଦୁହିଁଙ୍କ ବେଶ ସାହାଯ୍ୟ କରୁଥାନ୍ତି, ସେ ଦୁଇ ଜଣ ଆଜି ପରସ୍ପର ବଡ଼ ଶତ୍ରୁ ପାଲଟି ଯାଉଛନ୍ତି। ଆଉ ଏଇ ବଦଲାରୁ ହିଁ ଗୋଟିଏ ନୂଆ କାହାଣୀର ଆରମ୍ଭ ହେଉଛି। ଏପରି ଏକ କାହାଣୀ ଯାହା ଯେଉଁ ଆଡ଼ର ଲୋକ ଶୁଣିଥିଲେ, ସେମାନେ ଭାବିଥିଲେ ଯେ ବାସ୍ତବରେ ଏପରି ବି ଘଟଣା ଘଟିପାରେ। ବାସ୍ତବରେ ଆଜିର କାହାଣୀ ବହୁତ ଇଣ୍ଟରେଷ୍ଟିଂ ଏବଂ ଅଜବ ପ୍ରକାରର କାହାଣୀ ଅଟେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଯେଉଁ ସତ ଘଟଣାଟି ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଛି, ଏହି ସତ ଘଟଣାଟି ଘଟିଥିଲା ଉତ୍ତରାଖଣ୍ଡ ରାଜ୍ୟର କାଶୀପୁରର। କାଶୀପୁର କ୍ଷେତ୍ରରେ ଗୋଟିଏ ଥାନା ରହିଛି ଯାହାର ନାଁ ITI ଥାନା। ଏହି ସହରରେ ରହି ଆସୁଥିବା ଗୋଟିଏ ମହିଳା ଯିଏ ଶ୍ୟାମପୁରରେ ରହୁଥାନ୍ତି, ତାଙ୍କର ହ୍ୱାଟ୍ସଆପକୁ କଲ୍ ଆସୁଛି। ଆଉ କଲ୍ କରିବା ପରେ କହୁଛି, ମ୍ୟାଡ଼ାମ, ଆଜି ମୋତେ ମସ୍ତି କରିବାକୁ ବହୁତ ଇଚ୍ଛା ହେଉଛି। ମୁଁ ଚାହୁଁଛି କି ଆପଣ ମୋ ପାଖକୁ ଗୋଟିଏ ଝିଅକୁ ପଠାଇ ଦିଅନ୍ତୁ। ଯେତେବେଳେ ଝିଅର ଡିମାଣ୍ଡ ଆସୁଛି, କଲ୍ ଗାର୍ଲର ଡିମାଣ୍ଡ କରାଯାଉଛି, ସେତେବେଳେ ସେହି ମହିଳା ପ୍ରଥମେ ସେ ବ୍ୟକ୍ତିର ଯାଞ୍ଚ କରୁଛି ଯେ ବାସ୍ତବରେ ସେ ଭଲ ନା ଖରାପ। ଏହାପରେ ସେ କହୁଛି, ତୁମକୁ କିଛି ଟଙ୍କା ଆଡ଼ଭାନ୍ସ ଦେବାକୁ ପଡ଼ିବ। କଥା ଯେତେବେଳେ ଟଙ୍କା ଆଡ଼ଭାନ୍ସର ଆସୁଛି, ସେଇ ପୁଅଟି କହୁଛି, ମୋର କିଛି ଅସୁବିଧା ନାହିଁ, କିନ୍ତୁ ଟଙ୍କା ମୁଁ ସେତେବେଳେ ପଠାଇବି ଯେତେବେଳେ ମୋତେ ତମେ ଦେଖାଇବ ଯେ ତମେ କେଉଁ ପ୍ରକାରର ଝିଅ ମୋ ପାଖକୁ ପଠାଇବ। ଏବେ କଥା ଉଠୁଛି ଝିଅ କେଉଁ ପ୍ରକାର ଦରକାର, ପାର୍ଟ ଟାଇମ୍ ପାଇଁ ଅର୍ଥାତ୍ କିଛି ଘଣ୍ଟା ପାଇଁ ଅଥବା ପୁରା ରାତି ପାଇଁ ଦରକାର। ଆଉ ଯାହା ବି ତୁମ ପାଖରେ ସୁନ୍ଦରୀ ଝିଅ ଅଛନ୍ତି, ମୋ ପାଖକୁ ତାଙ୍କୁ ପଠାଇବ। ଯେବେ ଏପରି ସୁନ୍ଦରୀ ଝିଅ ପଠାଇବାର କଥା ଉଠୁଛି, ସେତେବେଳେ ସେ କହୁଛି, ଠିକ୍ ଅଛି, କିନ୍ତୁ ଏଥି ନିମନ୍ତେ ତୁମକୁ ଅଧିକ ଚାର୍ଜ ଲାଗିବ। ଚାର୍ଜ ଅଧିକ କଥା ଶୁଣିବା ପରେ ପୁଅଟି କହୁଛି, ଠିକ୍ ଅଛି, ମୁଁ ପ୍ରସ୍ତୁତ। ଏହାପରେ ସେହି ପୁଅ ପାଖକୁ ହ୍ୱାଟ୍ସଆପ୍ରେ କିଛି ଝିଅଙ୍କର ଫଟୋ ସେଣ୍ଡ କରାଯାଉଛି, ଆଉ ସେମାନଙ୍କ ମଧ୍ୟରୁ କାହାକୁ ବି ଜଣକୁ ବାଛିବାର ଥିଲା। ଯେଉଁ ଝିଅ ତାର ଦରକାର ସେ ସିଲେକ୍ଟ କରିବା ପରେ ତାକୁ କୁହାଯାଇଥାନ୍ତା ଯେ ସେଇ ଝିଅର ଦାମ କେତେ ଟଙ୍କା। ଏପରି 15 ଯୁବତୀଙ୍କର ଫଟୋ ଉକ୍ତ ବ୍ୟକ୍ତି ନିକଟକୁ ପଠାଇ ଦିଆଯାଉଛି, କିନ୍ତୁ ସେ ବ୍ୟକ୍ତିଟି ପୁରା 15ରୁ 15 ଝିଅଙ୍କୁ ରିଜେକ୍ଟ କରୁଛି। ଏବେ ରିଜେକ୍ଟ କରିଦେବା ପରେ କହୁଛି, ମୋତେ ଅନ୍ୟ ଝିଅ ଦରକାର। ଏମାନଙ୍କ ଠାରୁ ବି ଯଦି କିଏ ସୁନ୍ଦରୀ ଝିଅ ଅଛନ୍ତି ତ ମୋତେ ସେମାନଙ୍କର ଫଟୋ ପଠାଅ। ଆଉ ଏହାପରେ କିଛି ଆହୁରି ଝିଅଙ୍କ ଫଟୋ ପଠାଇ ଦିଆଯାଉଛି। ଏଥର ତା ପାଖକୁ 4-5 ଜଣଙ୍କର ଫଟୋ ଆସୁଛି, କିନ୍ତୁ ଏଥର ଏହି 4-5 ଜଣଙ୍କ ଭିତରୁ ତାଙ୍କୁ ଜଣେ ଝିଅ ପସନ୍ଦ ଆସିଯାଉଛି। ଏବେ ସେ କହୁଛି, ମୋର ଏଇ ଝିଅଟି ପସନ୍ଦ ହୋଇଛି, ମୋ ପାଖକୁ ୟାକୁ ପଠାଅ। ବର୍ତ୍ତମାନ ଏଇ ଝିଅଟିର ଦାମ ହେଉଛି ଏବଂ ଡିଲ୍ ମୁତାବକ ତାକୁ ଅଧା ଟଙ୍କା ଆଡ଼ଭାନ୍ସ ଦେବାର ଥାଏ। ସେ ମଧ୍ୟ ଫୋନ୍ପେ ମାଧ୍ୟମରେ ଆଡ଼ଭାନ୍ସ ପଠାଇ ଦେଉଛି। ଏହାପରେ ଗୋଟିଏ ରାସ୍ତା କୁହାଯାଉଛି, ଗୋଟିଏ ହୋଟେଲର ଠିକଣା ଦେଇ ଦିଆଯାଉଛି ଏବଂ କୁହାଯାଉଛି ଉକ୍ତ ସମୟରେ ଉକ୍ତ ହୋଟେଲରେ ଆପଣଙ୍କୁ ପହଞ୍ଚିବାର ଅଛି। ଏପରି ବତାଯାଇଥିବା ଠିକଣା ଅନୁସାରେ ଉକ୍ତ ଯୁବତୀ କଲ୍ ଗାର୍ଲ ଜଣକ ଆସି ପହଞ୍ଚି ଯାଉଛି। ସନ୍ଧ୍ୟା ପାଖାପାଖି 7ଟାର ସମୟ ହୋଇଥାଏ। ବ୍ୟକ୍ତି କହିବା ଅନୁସାରେ ଉକ୍ତ ହୋଟେଲ ମଧ୍ୟକୁ ସଠିକ୍ ସମୟରେ ଯୁବତୀ ଆସି ପହଞ୍ଚି ଯାଉଛି ଏବଂ ସେ ହୋଟେଲ ରୁମ୍କୁ ଯାଇ ଯେମିତି ହିଁ ଡୋର୍ ଖୋଲୁଛି ଏବଂ ସେହି ରୁମ୍ର ଲାଇଟ୍କୁ ଅନ୍ କରୁଛି, ସେ ଦେଖୁଛି ସାମ୍ନା ବେଡ୍ ଉପରେ ଆଉ କେହି ନୁହଁ ବରଂ ତାର ହିଁ ହଜବେଣ୍ଡ ବସି ରହିଥିଲା, ଯାହାର ନାଁ ଥିଲା ଆଲୋକ ଶର୍ମା। ଆଲୋକ ଶର୍ମାକୁ ଦେଖିବା ପରେ ଏପରି ଭାବରେ ଏମାନଙ୍କ ମଧ୍ୟରେ ବହୁତ ଜୋରରେ ବିବାଦ ହେଉଛି। ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହେବାକୁ ଲାଗୁଛି। ସ୍ତ୍ରୀ କହୁଛି, ତୁମେ ଏଠାରେ କ'ଣ କରୁଛ? ସେତେବେଳେ ସ୍ୱାମୀ ପଚାରୁଛି, ତୁମେ ଏଠାରେ କ'ଣ କରୁଛ? ଯେବେ ପ୍ରଥମେ ଜଣେ ଦୁଇ ଜଣଙ୍କୁ ଦେଖିଥିଲେ ତ ସେମାନଙ୍କୁ ଲାଗିଥିଲା କି ଭୁଲରେ ଏଇ ରୁମ୍କୁ ଆସିଯାଇଛନ୍ତି, କିନ୍ତୁ ପୁଅ ସେ ଝିଅକୁ ଡାକିଥିଲା ଆଉ ଡାକିବା ପରେ ହିଁ ଝିଅଟି ସେଠାକୁ ଆସିଥିଲା। ତେଣୁକରି ଏସବୁ ଧୋକା ନଥିଲା ଏବଂ ଯାହା କିଛି ମଧ୍ୟ ସେମାନଙ୍କ ସାମ୍ନାରେ ଥିଲା ସେସବୁ ସତ ଥିଲା। ମହିଳା ଜଣକ ମାନିବାକୁ ପ୍ରସ୍ତୁତ ନଥାଏ। ତାକୁ ଏତେ ରାଗ ଲାଗେ ଯେ ସେ ମାରପିଟ କରିବାକୁ ଓହ୍ଲାଇ ପଡ଼ୁଛି। ଏପରି ଝଗଡ଼ା ମଧ୍ୟରେ ପତି ତା ଉପରେ ଭାରି ପଡ଼ିଯାଉଛି। ସେ ତା ପତ୍ନୀ ଉପରକୁ ସେଠି ହିଁ ମାରପିଟ କରିବା ଆରମ୍ଭ କରୁଛି। ହୋଟେଲ ରୁମ୍ ଭିତରେ ଯେତେବେଳେ ସେ ଏପରି ନିଜ ପତ୍ନୀକୁ ମାରପିଟ କରୁଥାଏ, ସେତେବେଳେ ଏମାନଙ୍କ ସ୍ୱର ବାହାରକୁ ଯାଉଛି। ଏହା ଶୁଣି ହୋଟେଲର ସମସ୍ତ କର୍ମଚାରୀ ଏବଂ ଅନ୍ୟ ସବୁ ଯାତ୍ରୀ ଉକ୍ତ ରୁମ୍ ପାଖକୁ ଆସି ରୁଣ୍ଡ ହେଉଛନ୍ତି। ସେମାନେ ଦେଖୁଛନ୍ତି ଜଣେ ମହିଳା ଆଉ ଜଣେ ପୁରୁଷ ପରସ୍ପର ଝଗଡ଼ା କରୁଛନ୍ତି, କିନ୍ତୁ ଏ କଥା କାହାକୁ ବି ଜଣା ନଥିଲା ଯେ ଏ ଦୁହେଁ ପରସ୍ପର ପତି ପତ୍ନୀ ଥିଲେ। ବା ସମସ୍ତଙ୍କୁ ଏତିକି ଜଣାଥିଲା ଯେ ଏଇ ବ୍ୟକ୍ତିଟି ଗୋଟିଏ କଲ୍ ଗାର୍ଲକୁ ଏଠାକୁ ରାତି ବିତାଇବା ନିମନ୍ତେ ଡାକିଥିଲା। ଯେତେବେଳେ ଏମାନଙ୍କ ମଧ୍ୟରେ ଝଗଡ଼ା ଜୋର ହେବାକୁ ଲାଗୁଛି, ସେତେବେଳେ ଏମାନଙ୍କୁ ବଡ଼ କଷ୍ଟରେ ଅଲଗା କରାଯାଉଛି ଏବଂ ହୋଟେଲରୁ ବାହାର କରିଦିଆଯାଉଛି, ଯେମିତି ଝଗଡ଼ା ଅଧିକ ନ ହେବ। କାରଣ ଯେତେବେଳେ ଏମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥାଏ, ଦୁହେଁ ଘରର କଥା କହୁଥାନ୍ତି। ମହିଳା ଜଣକ ନିଜ ପତି ଉପରେ ହିଁ ଅନେକ କଥାର ଲାଞ୍ଛନା ଲଗାଉଥିଲା ଆଉ ପତି ତା ସ୍ତ୍ରୀ ଉପରେ ଲାଞ୍ଛନା ଲଗାଇ ଅନେକ କିଛି କଥା କହୁଥିଲା। ସେ କହୁଥିଲା, ଫାଇନାଲି ଆଜି ମୁଁ ତତେ ସମସ୍ତଙ୍କ ସାମ୍ନାରେ ରଙ୍ଗୀନ ହାତରେ ଧରା ପକାଇ ଦେଇଛି। ଯେବେ ଲୋକ ଏସବୁ ଶୁଣନ୍ତି, ସେମାନେ ଭାବିଥିଲେ ଯେ ଏହା ଘରର ଝଗଡ଼ା ଯାହା ହୋଟେଲକୁ ଆସିଯାଇଛି। ଏପରି ଯେତେବେଳେ ତାଙ୍କୁ ହୋଟେଲରୁ ବାହାର କରାଯାଉଛି, ସେମାନେ ଏପରି ଝଗଡ଼ା କରି କରି ମୁଖ୍ୟ ରାସ୍ତାରେ ଯାଇ ପହଞ୍ଚି ଯାଉଛନ୍ତି ଆଉ ସଡ଼କ ରାସ୍ତାରେ ବହୁତ ଗହଳି ହେଉଛି। ଏହାପରେ ପୋଲିସ ଉକ୍ତ ସ୍ଥାନକୁ ଆସି ପହଞ୍ଚି ଯାଉଛି। ପୋଲିସ ଉକ୍ତ ଦୁଇ ଜଣ ପତ୍ନୀ ପୂଜା ଶର୍ମା ଏବଂ ପତି ଆଲୋକ ଶର୍ମାଙ୍କୁ କାବୁ କରି ଗାଡ଼ିରେ ବସାଇ ଥାନାକୁ ନେଇ ପଳାଇ ଯାଉଛି। ITI ଥାନାକୁ ନେବା ପରେ ପୋଲିସ ଏମାନଙ୍କୁ ପଚରାଉଚରା କରୁଛି। ସେତେବେଳେ ପୁଅଟି କହୁଛି, ପରିବାରର ସହମତିରେ ଏ ଝିଅ ସହ ତାର ବାହାଘର ହୋଇଥିଲା, କିନ୍ତୁ ବାହାଘର ପରେ ମଧ୍ୟ ଅଧିକାଂଶ ସମୟ ସେ ତା ବାପ ଘରେ ରହି ଆସୁଥାଏ। ଏଇ ଝିଅଟି ବାପ ଘରେ ରହିବା କାରଣରୁ ଆମ ଘରେ ସମସ୍ତେ ଖୁବ୍ ଟେନସନରେ ରହୁଥାନ୍ତି। ବାହାରର କିଛି ଲୋକଙ୍କ ନିକଟରୁ ମୋତେ ଖବର ମିଳିଥିଲା ଯେ ତୁମ ପତ୍ନୀ ଧନ୍ଦା କରୁଛି, ଖରାପ କାମରେ ଲିପ୍ତ ରହୁଛି। ଯେତେବେଳେ ବାହାରୁ ଏପରି ସବୁ ମୁଁ ଶୁଣିଥିଲି, ପ୍ରଥମେ ତ ମୋର ବିଶ୍ୱାସ ହେଉନଥିଲା ଆଉ ଏସବୁ ନିଜ ପତ୍ନୀଙ୍କୁ ପଚାରିବାରୁ ସେ ବିନା କାରଣରେ ଝଗଡ଼ା କରିବାକୁ ଲାଗିଥିଲା, ଜୋର ସେ ପାଟି କରିଥିଲା। ଆଉ ଏପରି ଝଗଡ଼ା ପରେ ଏ ଦୁଇ ଜଣଙ୍କ ମଧ୍ୟରେ ଲଗାତାର ବିବାଦ ଲାଗି ଆସିଥିଲା। 2-3 ବର୍ଷ ତଳେ ବିବାହ ହୋଇଥିଲା, କିନ୍ତୁ ଏଇ ବାହାଘରର ବେଶୀ ଦିନ ପର୍ଯ୍ୟନ୍ତ ରହିପାରୁନି। କିଛି ଦିନ ମଧ୍ୟରେ ଏମାନଙ୍କର ସମ୍ପର୍କ ବିଗିଡ଼ି ଯାଉଛି ଏବଂ ମହିଳାଟି ପ୍ରାୟତଃ ଅଧିକାଂଶ ସମୟ ନିଜ ବାପ ଘରେ ରହିବାକୁ ଲାଗୁଛି ଆଉ ତାକୁ ଶ୍ୱଶୁର ଘର ସହ କିଛି ମଧ୍ୟ ମତଲବ ରହୁନି। ବର୍ତ୍ତମାନ ଏପରି ଦେଖି ପତି ଜଣକ ବହୁତ ଚିନ୍ତିତ ହେଉଛି। ସମ୍ପର୍କୀୟ, ସାଥୀ, ସାଙ୍ଗ ସବୁଆଡ଼ୁ ପ୍ରୟାସ କରୁଛି, କିନ୍ତୁ କେଉଁଆଡ଼ୁ କିଛି ମଧ୍ୟ ସୁଫଳ ମିଳୁନି। ଦିନେ ସେ ଏମିତି ହିଁ ବଜାର ଯାଉଥିଲା ଆଉ ବଜାର ଯିବା ରାସ୍ତାରେ ତାକୁ ଜଣେ ମହିଳା ସହ ଭେଟ ହେଉଛି ଆଉ ସେ ମହିଳାଟି ଆଉ କେହି ନଥିଲା, ସେଇ ତା ପତ୍ନୀର ହିଁ ସବୁଠୁ ଖାସ୍ ସାଙ୍ଗ ଥିଲା। ଯେତେବେଳେ ସେ ୟା ସହ ସାକ୍ଷାତ କରୁଛି, ସେ କହିବାକୁ ଲାଗୁଛି, ତୁମର ପତ୍ନୀ ଶ୍ୟାମପୁରର ଜଣେ ମହିଳାଙ୍କ ସହ ମିଶି ଧନ୍ଦାବାଲି କାମ କରୁଛି, ସେ ସେକ୍ସ ରାକେଟରେ ମିଶି ଏପରି ସବୁ କରୁଛି। ପତି ଯେତେବେଳେ ଏପରି ଶୁଣୁଛି, ସେ କହୁଛି, ମୋତେ ଏସବୁରେ ବିଲକୁଲ ବିଶ୍ୱାସ ହେଉନି। ତୁମେ ଯାହା ସବୁ କହୁଛ ଏସବୁ କଦାପି ସତ ନୁହଁ। କିନ୍ତୁ ସେଇ ମହିଳା ବି ଏଥିରେ ଥିଲା। ସେ ଦୁହେଁ ପରସ୍ପରକୁ ଭଲ ରୂପରେ ଜାଣିଥିଲେ। ବେଳେବେଳେ ଜଣେ ଜଣଙ୍କ ଜାଗାରେ କଷ୍ଟମର ପାଖକୁ ଯାଇ ପହଞ୍ଚି ଯାଉଥାନ୍ତି, ତେଣୁ ଏଥିପାଇଁ ତା ପାଖରେ ବାସ୍ତବ ତଥ୍ୟ ରହିଥିଲା। ଯେତେବେଳେ ସ୍ୱାମୀ କହିଲା, ମୁଁ ତୁମ କଥାକୁ କିପରି ସ୍ୱୀକାର କରିନେବି, ସେତେବେଳେ ସେଇ ଝିଅଟି ଶ୍ୟାମପୁରର ଜଣେ ମହିଳାର ନମ୍ବର ଦେଉଛି ଏବଂ କିଛି ଦିନ ବିତିଯିବା ପରେ ଉକ୍ତ ବ୍ୟକ୍ତି ସେଇ ମହିଳା ନିକଟକୁ କଲ୍ କରୁଛି ଏବଂ କହୁଛି, ମୋତେ ଗୋଟିଏ କଲ୍ ଗାର୍ଲର ଦରକାର ଅଛି, ମୁଁ ତା ସହ କିଛି ସମୟ ଅତିବାହିତ କରିବାକୁ ଚାହୁଁଛି। ଇଏ ତା ପ୍ଲାନିଂର ଗୋଟିଏ ପ୍ରକ୍ରିୟା ଥିଲା। ତେଣୁ ତା ସାମ୍ନାରେ ଯେଉଁ ଦଲାଲ ମହିଳା ଥିଲା, ସେ ଏସବୁକୁ ଜାଣିପାରିନଥିଲା ଏବଂ ସେଇ ବ୍ୟକ୍ତିକୁ କେବଳ ସେଇ ଝିଅ ଦରକାର ଥିଲା ଯିଏ ତା ପତ୍ନୀ ଥିଲା ଏବଂ ଏପରି ଯେତେ ବି ଫଟୋ ପଠାଯାଏ ସେସବୁ ରିଜେକ୍ଟ କରିଦେଇଥିଲା। ଗୋଟିଏ ପ୍ରକାର ଏସବୁ ପ୍ରି ପ୍ଲାନିଂ ଚାଲୁଥାଏ। ସେ ତା ପତ୍ନୀକୁ ଧରିବା ପାଇଁ ଏମିତି କିଛି ବିଶେଷ ପ୍ଲାନିଂ କରିଥିଲା। ଏପରି କାମ ହୁଏତ ସେଇ ଝିଅଟି ବିବାହ ପୂର୍ବରୁ ମଧ୍ୟ କରିଆସୁଥିବ। ପୋଲିସ ଯେତେବେଳେ ସମ୍ପୂର୍ଣ୍ଣ କାହାଣୀ ଶୁଣୁଛି, ପୋଲିସର ବି ହୋସ୍ ଉଡ଼ିଯାଉଛି। କଥା ଏତିକିରେ ଥମୁନି। ମହିଳା ଓଲଟା ସ୍ୱାମୀ ନାଁରେ ଅଭିଯୋଗ ଆଣି କହୁଛି ଯେ ୟାର ବହୁତ ଯୁବତୀମାନଙ୍କ ସହ ଖରାପ ସମ୍ପର୍କ ରହିଛି। କିନ୍ତୁ ସ୍ୱାମୀଟି କହୁଥାଏ, ମୁଁ ଆକୁ ଆଜି ୟା ଅସଲି ରୂପର ପର୍ଦ୍ଦାଫାଶ କରିଦେଇଛି। ପୋଲିସ ସେଇ ସାମପୁରର ମହିଳା ଜଣଙ୍କୁ ମଧ୍ୟ ଡକାଉଛି, ଯାହା ମାଧ୍ୟମରେ ଏମାନେ ଅଲଗା ଅଲଗା ଗ୍ରାହକ ନିକଟକୁ ଯାଉଥିଲେ। ଏପରି ସେଇ ସେକ୍ସ ରାକେଟ ଧନ୍ଦା କରୁଥିବା ମହିଳାକୁ ପୋଲିସ ଗିରଫ କରୁଛି ଏବଂ ତାକୁ ଜେଲକୁ ପଠାଇ ଦେଉଛି। ପତି ଏବଂ ପତ୍ନୀ ଉଭୟ ଥାନାରୁ କମ୍ପ୍ରମାଇଜ କରି ପଳାଇ ଯାଉଛନ୍ତି। କିନ୍ତୁ ପରେ ପୁଣି ଥରେ ଦୁଇ ଜଣ ଦୁହିଁଙ୍କ ନାଁରେ ଅଭିଯୋଗ ଆଣିଥିଲେ। ସେଠାକାର ଏଏସପି ରାଜେଶ ଭଟ୍ଟ କହୁଛନ୍ତି, ସେ ତାଙ୍କ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ଏପରି ବିବାଦ ଫାଷ୍ଟ ଟାଇମ୍ ଦେଖିଛନ୍ତି। ଆଉ ଜଣା ନାହିଁ ବାସ୍ତବରେ କିଏ ସତ ଏବଂ କିଏ ମିଛ। ଏପରି ଏହାର ତଦନ୍ତ ବର୍ତ୍ତମାନ ଚାଲିଛି। ଆଗକୁ ତଦନ୍ତ ପରେ ହିଁ ପୁରା ସତ ଦୁନିଆ ସାମ୍ନାକୁ ଆସିପାରିବ। କିନ୍ତୁ ଯେମିତି ଏ ଖବର ସୋସିଆଲ ମିଡ଼ିଆ ନ୍ୟୁଜ୍ରେ ଭାଇରାଲ ହେଉଛି, ଲୋକ ଏପରି ଘଟଣା ଶୁଣିବା ପରେ ସ୍ତବ୍ଧ ହୋଇଯାଉଛନ୍ତି। ଉକ୍ତ ମହିଳାକୁ ଜଣା ନଥିଲା ଯେ ସେ ଆଜି ବାସ୍ତବରେ ଯାହା ନିକଟକୁ କଲ୍ ଗାର୍ଲ ସାଜି ଯାଉଛି, ସେଇ ଗରାଖ ଆଉ କେହି ନୁହଁ ବରଂ ତାର ସ୍ୱାମୀ ହିଁ ଥିଲା। ଦର୍ଶକ ବନ୍ଧୁ, ଏହି ପୁରା ଘଟଣା ଶୁଣାଇବାରେ ଆମର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ। ବାସ୍ ସମାଜରେ ଘଟୁଥିବା ଅପରାଧ ଆପଣଙ୍କୁ ଶୁଣାଇ ସଚେତନା ଆଉ ଜାଗୃତ କରିବା ଆମର ମୂଳ ଲକ୍ଷ୍ୟ ଅଟେ।